ଜଗନ୍ନାଥ। ଥରେ ଗୋଟେ ଛୋଟ ପିଲା ଗୋଟେ ବୃକ୍ଷ ପାଖରେ ସବୁଦିନ ଯାଇ ସେଠାରେ ଖେଳି ଖେଳି କିଛି ସମୟ ବିତାଉଥାଏ। ସେ ଗଛ ଆଉ ସେ ପିଲା ଭିତରେ ଏତେ ଗୋଟେ ସମ୍ପର୍କ ନିବିଡ଼ ହୋଇଗଲା ଯେ ସେ ପ୍ରତିଦିନ ସେ ଗଛ ପାଖକୁ ନ ଗଲେ ତାକୁ ଭଲ ଲାଗିନଥାଏ। ଏମିତି ସେ ଛୋଟରୁ ବଡ଼ ହଉ ହଉ ବହୁତ ବଡ଼ ହୋଇଗଲା, ବାହାସାହା ହୋଇଗଲା, ଆଉ କାମ ବି କରିବାକୁ ଲାଗିଲା। ହେଲେ ନିଜେ ଯେଉଁ କାମ କଲା ସେଥିରେ ତାର ପରିବାର ଚଳିଲା ସିନା, ତାର ଘର ଖଣ୍ଡିକ ସେ ତିଆରି କରିପାରିଲା ନାହିଁ। ଛୋଟ ଘରଟିଏ କେମିତି ଚଳିବ? ଦିନେ ଉଦାସରେ ଆସି ସେ ଗଛମୂଳ ପାଖରେ ସେ ବସିଗଲା। ଗଛ ପଚାରିଲା, ଆରେ ସାଙ୍ଗ, କ'ଣ ହେଇଛି? ଆଜି ଉଦାସରେ ଅଛି, ଏମିତି ବସିଲୁ କାହିଁକି? ନା ଛୁଆଟି କହିଲା, ବାହା ହେଇଗଲି, ସଂସାର ଚାଲୁଛି, ଯାହା କାମ କରୁଛି ସେଥିରେ ମୋ ସଂସାର ଚଳୁଛି ସିନା, ଘର ଖଣ୍ଡିକ ବି ମୁଁ ତିଆରି କରିପାରୁନି। ଗଛଟି କହିଲା, ଗୋଟେ କାମ କର, ତୁ ମୋର ସବୁ ଶାଖା ପ୍ରଶାଖାକୁ କାଟି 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 ଯାହା ବଜାରରେ ବିକିବୁ ସେ ପଇସାରେ ତୁ ତୋର ଘରଟି ନିର୍ମାଣ କରିଦେ। ଲୋକଟି କ'ଣ କଲା? ସେ ଗଛଟାକୁ କାଟି କାଟି ବଜାରରେ ବିକ୍ରି କରି ଯାହା ପଇସା ଆସିଲା ସେଥିରେ ତା ଘର ଯାବତୀୟ ଜିନିଷ ସବୁ ତିଆରି କରିଦେଲା। କେତେ ଦିନ ଗଲା ପରେ ସେ ଗଛଟି ପୁରା ଥୁଣ୍ଟା ହେଇଗଲା। ସେଥିରେ ଆଉ ପତ୍ରଟିଏ ବି କହଳିଲେ ନାହିଁ। ଯେ ସେ ଭାବିଲା ଯେ ସେ ଲୋକଟି ମୋ ପାଖକୁ ନିଶ୍ଚୟ ଆସିବ, ମୋତେ ଦେଖା କରିବାକୁ ଆସିବ। ସେଇ ଅପେକ୍ଷାରେ ସେ ଲୋକଟି ଥୁଣ୍ଟା ହେଇ ସେଠି ସେମିତି ହିଁ ବସିଥାଏ। ଏମିତି କେତେ ଦିନ ଗଲା ପରେ ତାର ଆଶା ବି ଚାଲିଗଲା ଯେ ସେ ଲୋକଟା ଆଉ ମୋ ପାଖକୁ ଦେଖା କରିବା ପାଇଁ ଆସିବ ନାହିଁ। ଏମିତି କେତେ ବର୍ଷ ବିତିଗଲା ପରେ ଗୋଟିଏ ବୁଢ଼ା ଲୋକଟି ବାଡ଼ିଟିଏ ଧରି ସେ ବୃକ୍ଷ ପାଖକୁ ଆସିଲା। ବୃକ୍ଷକୁ ପଚାରୁଛି, ହେ ବୃକ୍ଷ, ମୋତେ ଚିହ୍ନି ପାରିଲ? ମୋର ଶାଖା ପ୍ରଶାଖାକୁ କାଟିକି ଯେ ବଜାରରେ ବିକ୍ରି କରିଥିଲି, ମୁଁ ହେଉଛି ସେହି ଲୋକ। ଦୁନିଆ ଭିତରେ ସବୁ କର୍ମ କରି କରି ଶେଷରେ ଥକିଗଲି। ମୁଁ ଆଜି ଆପଣଙ୍କ ପାଖକୁ ଆସିଛି ଯେ ତମ କୋଳରେ ଟିକେ ମୁଣ୍ଡ ରଖି ଶୋଇବା ପାଇଁ ଚାହୁଁଛି। ବୃକ୍ଷଟି କହିଲା, ଯଦି ମୋର ସବୁ ସର୍ବନାଶ କଲା ପରେ ତୁ ଯଦି ଆସିଛୁ, ମୁଁ ତୋତେ ମନା କରିବି କେମିତି? ତା କୋଳରେ ଗୋଡ଼ ରଖି ତାକୁ ସାଉଁଟି ଦୁହେଁ ବହୁତ ସୁନ୍ଦର କିଛି ସମୟ ବିଶ୍ରାମ କଲେ। କଥାଟି ସେ ବୃକ୍ଷର ନୁହେଁ ସାଙ୍ଗମାନେ, ମୁଁ ଯେ ଆଜି କଥାଟି ଆପଣମାନଙ୍କୁ କହୁଛି ସେ ବୁଢ଼ା ବାପା ମାଆଙ୍କର କଥା। ପ୍ରତ୍ୟେକ ବାପା ମା ତା ପିଲା ପାଇଁ ପୁରା ଜୀବନ କଷ୍ଟ କରିକି ଯାହା ସେମାନଙ୍କର ସଞ୍ଚୟ ଧନକୁ ସେମାନଙ୍କର ସନ୍ତାନମାନଙ୍କର ଭଲ କର୍ମରେ ଲଗାଇ ଦେଇଥାନ୍ତି। କିନ୍ତୁ ପିଲାମାନେ ଯେତେବେଳେ ବଡ଼ ହୋଇଯାଆନ୍ତି ଏ ବୁଢ଼ା ବାପା ମାଆକୁ ପାଶୁରି ଯାଆନ୍ତି। ସେମିତି ସେଇ ଥୁଣ୍ଟା ଗଛ ଭଳି ବାପା ମା ସେମାନଙ୍କୁ ଚାହିଁ ବସିଥାନ୍ତି, କେବେ ମୋ ପୁଅ ଆମ ପାଖକୁ ଆସିବ, ଥରୁଟିଏ ଆମ ସହିତ କଥା ହେବ। ସେଇଥିପାଇଁ ମୋର ବନ୍ଧୁମାନେ ହାତ ଯୋଡ଼ି ଅନୁରୋଧ ଯେ ବୁଢ଼ା ସମୟରେ ଯଦି ବାପା ମା ପାଖରେ ବସି ସେମାନଙ୍କୁ ଯଦି ଟିକେ ସାନ୍ତ୍ୱନା ଦେଇପାରିବା ତାହେଲେ ଆମର ଜୀବନ ବହୁତ ସାର୍ଥକ ହୋଇଯିବ। ମୋର ବନ୍ଧୁମାନେ, କଥାଟି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।